ଫଳକ ଫଳକ ଲଗାଇବାରେ ସେଞ୍ଚୁରୀ ପାର ଫଳକ ଲାଗିଛି ସତ ହେଲେ କାମକୁ କିଏ ଗିଳି ଦେଇଛି କୋଟି କୋଟି ଟଙ୍କାର ସରକାରୀ ଯୋଜନା ଗିଳି ଦେଇ ଏବେ ଚର୍ଚ୍ଚାରେ ଯାଜପୁର ଜିଲ୍ଲା ସ୍ଥିତି ଏମିତି ହୋଇଛି ଯେ ଫଳକ ମାଳମାଳ ହେଲେ କାର୍ଯ୍ୟ ସୁର ବିଜେଡି ସରକାରର ବିଚିତ୍ର ଷ୍ଟାଇଲ ଫଳକ ଲଗାଇ ରାଜକୋଷରେ ଲଗାଇଛନ୍ତି ଚୂନ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ ରାଜ୍ୟ ରାଜନୀତିର ପ୍ରାଣକେନ୍ଦ୍ର କୁହାଯାଉଥିବା ଯାଜପୁର ଜିଲ୍ଲାର ଏ ଚିତ୍ର ପାୱାରଫୁଲ ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀ ବନୀକରଣ ମହାଦୁର୍ନୀତି ପରେ ଏବେ ଖେଳପଡ଼ିଆ ମହାଦୁର୍ନୀତି କେନାଲ ନିକଟରେ ଫଳକ ଲଗାଇ ଖେଳପଡ଼ିଆ କାମ ସାରି ଦିଆଯାଇଛି ଆଉ ସବୁ ଦେଖି ନ ଦେଖି ଚୁପ୍ ରହିଛି ଜିଲ୍ଲା ପ୍ରଶାସନ ଯେଉଁଥିପାଇଁ ଆଜି ଦଶରଥପୁର ଦତ୍ତପୁରରେ ସୃଷ୍ଟି ହୋଇଛି ଉପାନ୍ତର ଭ୍ରମ ଦେଖନ୍ତୁ ଏଇ ବାଉଁଶ ପୋଲକୁ କେମିତି ବିପଦ ସଂକୁଳ ଅବସ୍ଥାରେ ଲୋକେ ଯାତାୟତ କରୁଛନ୍ତି ଟିକେ ଏପାଖ ସେପାଖ ହେଲେ କଥା ସରିଲା ରାଜ୍ୟ ଶାସନ କ୍ଷମତାର ପାୱାରଫୁଲ ବିଧାୟକଙ୍କ ଇଏ ନିର୍ବାଚନ ମଣ୍ଡଳୀ ଆଉ ଏଠି ବିକାଶ ବନ୍ଧା ପଡ଼ିଛି ପୂର୍ଣ୍ଣ ଘଟଣା କ'ଣ ଆମର ସରପଞ୍ଚ ଛିଡ଼ା ହେଇଥିଲେ ବିଜେଡ଼ିର ଆମେ ତାଙ୍କୁ ଜିତେଇଥିଲୁ ସେମାନେ ଆମକୁ ଆଉ ଦେଖିଲେନି କି ରାସ୍ତାଘାଟ ଦେଲେନି ପାଣି ପାଇପ୍ ଦେଲେନି ଆଉ ଆମେ ଏଇ ଦରକାର ପଡ଼ିନେ ବୋଇତଳୀ ନଦୀରୁ ପାଣି ଆଣି ଛୁଆପିଲା ଖାଆନ୍ତି ଆଉ ଘର ଭଙ୍ଗା ବି ଦେଲେନି ଆମେ ଆଉ କ'ଣ କରିବୁ ଆମ ଭାଗ୍ୟ ଭାଗ୍ୟ ଉପରେ ନିର୍ଭର କରି ରହିଛୁ ଆମେ ଆଉ କ'ଣ ଆଉ ରାତିରେ ବି ଆମେ କେଉଁଠିକି ଯାଇପାରୁନୁ ଏଇ ଯେଉଁ ରାସ୍ତା ନାହିଁ ଆମେ କେମିତି ଯିବୁ ଗୋଟେ ବିପଦ ଆପଦ ବେଳେ ଆଜ୍ଞା ଇଏ ଦତ୍ତପୁର ପଞ୍ଚାୟତ ଏକ ତଳୁଆ ପଞ୍ଚାୟତ ଏଠି ବର୍ଷା ସମୟରେ ବିଭିନ୍ନ ପ୍ରକାର ବନ୍ୟା ଏବଂ ବିପନ୍ନ ଅବସ୍ଥା ଏଠି ଲୋକ ଭୋଗନ୍ତି ତେଣୁ 2019 ନିର୍ବାଚନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି ଏକ ନିର୍ବାଚନ ପରିପ୍ରେକ୍ଷୀରେ ଆସିକି ଏଇ ପୋଲଟିକୁ ଉଦ୍ଘାଟନ କରିଥିଲେ ଏବଂ ଲୋକଙ୍କୁ ଏକ ଭକୁଆ ବନେଇଲା ଭଳିଆ ଜିନିଷ ଆଜି ପର୍ଯ୍ୟନ୍ତ ଚାଲିଛି 3 ବର୍ଷ ପୂର୍ବରୁ ଯେଉଁ ଶୁଭ ଉଦ୍ଘାଟନ କରାଯାଇଥିଲା ସେ ପୋଲ କାମଟି ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରୁନି ଲୋକ ସେହି ବାଉଁଶ ପୋଲରେ ନିଜର ଜୀବନକୁ ବିପନ୍ନ କରିକି ଯାଉଛନ୍ତି ଆସୁଛନ୍ତି ଆଉ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ କେମିତି ନଦୀବନ୍ଧରେ ପଥର ପ୍ୟାକିଂ ହୋଇଛି ଆଉ ଏ କାମରେ ମହାଦୁର୍ନୀତି ହୋଇଥିବାର ଅଭିଯୋଗ 2017 ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ଏବେ ବି ଅସମ୍ପୂର୍ଣ୍ଣ ଆଉ ପୁଣି ବିବାଦରେ ପ୍ରମିଳାଙ୍କ ନିର୍ବାଚନ ମଣ୍ଡଳୀ ବିଞ୍ଝାରପୁର ସବୁଠି ଦୁର୍ନୀତି ମନରେଗା କାମରେ ହୋଇଛି ମହାଦୁର୍ନୀତି ଆଉ ସବୁ ଦେଖି ନ ଦେଖିଲା ଭଳି ରହିଯାଇଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀଙ୍କ ଜାଣତରେ ଦୁର୍ନୀତି ହୋଇଛି କି ଆଉ ଏହି କାମ ପଛରେ ପିସି କାରବାର ହୋଇଛି କି ଏହାକୁ ନେଇ ଲୋକେ ଉଠାଇଛନ୍ତି ପ୍ରଶ୍ନ ଆଉ ଏ ପିସି କାରବାରରେ କାହାର ଭାଗ କେତେ ପଞ୍ଚାୟତର ବିଭିନ୍ନ ଉନ୍ନତମୂଳକ କାମ ଆସିଥିବା ଯେଉଁ ଟଙ୍କାକୁ ପଞ୍ଚାୟତ ପ୍ରତିନିଧିମାନେ ହରିଲୁଟ୍ କରିଛନ୍ତି ପଞ୍ଚାୟତର 5-7 କୋଟି ପଡ଼ିଆର ପଇସାକୁ ହରିଲୁଟ୍ କରିଛନ୍ତି ଏବଂ ବିଭିନ୍ନ ପ୍ରୋଜେକ୍ଟକୁ ନିଜର କର୍ମୀମାନଙ୍କୁ ତାଙ୍କ ଘର ବାଡ଼ି ସବୁ କାମ କରି ଢଳେଇ କରି ତାଙ୍କ କର୍ମୀମାନଙ୍କର ମନ ବୁଝିଛନ୍ତି ଏଠି ପଞ୍ଚାୟତବାସୀଙ୍କର କୌଣସି ଏକ ସୁବିଧାଜନକ କାମ କରିବା ପାଇଁ ଏମାନେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପାଣି ଗାରରେ ରହିଯାଇଛି ତେଣୁ ପଞ୍ଚାୟତ ଏକ ଦୁର୍ନୀତି ପଞ୍ଚାୟତରେ ପରିଣତ ହୋଇଛି ଦତ୍ତପୁର ପଞ୍ଚାୟତ ହଁ ଫଳକଟା ଆପେ କ'ଣ ତିଆରି କରିଛନ୍ତି ତାଙ୍କର କାମ କରିବେ କି କ'ଣ କରିବା ପାଇଁ ଲେଖିଛନ୍ତି ତାଙ୍କର କାହିଁ ତ କାମ ତ ଏପର୍ଯ୍ୟନ୍ତ ହେଇପାରିଲାନି ନା କେତେ ଜାଗାରେ ତ ଏମିତି ଫଳକ ଲେଖା ହେଇଛି ନା ତାଙ୍କର କାମ ଆମେ କେମିତି ଜାଣିପାରୁନୁ ଯେ ତାଙ୍କର କାମ କରିବେ କି ଆଗୁଦୁରିଆ ତାଙ୍କର ଫଲ୍ସ ବିଲ୍ କରିଛନ୍ତି କି କ'ଣ କେମିତି ଆମେ ସେ ବିଷୟରେ ତ ଜାଣିନୁ ନା ନା କାମ ହେଇନି ବୋଲିକି ତ ଆମେ ଜାଣୁଛୁ ନା କାମ ନ ହେଇଥିନେ ଫଳକଟା କେମିତି ଲେଖା ହେଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦୁର୍ନୀତିର ଗନ୍ତାଘର ଯୁଆଡ଼େ ଅନାଇବେ ସିଆଡ଼େ ଦୁର୍ନୀତି ଦୁର୍ନୀତିକୁ ନେଇ ଏବେ ବଦନାମ ପ୍ରମିଳାଙ୍କ ନିର୍ବାଚନ ମଣ୍ଡଳୀ ଅଭିଯୋଗ ହେଉଛି ପିସିର ରାଜ ଚାଲିଛି ନିର୍ବାଚନ ମଣ୍ଡଳୀରେ ଆଉ ବିଧାୟକଙ୍କ ସହଯୋଗୀମାନଙ୍କୁ କାମ ଦେଇ କାମ ସାରିଦେଇଛି ପ୍ରଶାସନ ଫଳକ ଲଗାଇ ଟଙ୍କା ଗୋଲ କରିଦେଇଛନ୍ତି ସରକାରୀ ଦଳର କୁଜି ନେତା ଓ ଠିକାଦାର
ଓଡ଼ିଶୀ ମଷ୍ଟଅପ୍ର ସ୍ଲୋଗାନ ଦେଉଥିବା ରାଜ୍ୟ ସରକାରଙ୍କର ଏହା ଉପରେ ଦୃଷ୍ଟି ପଡ଼ିବ ତ? ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।